ଆମେ ଛତୁ ପଡ଼ିବ। ଛତୁ ହେବ ଏବେ। ଛତୁକୁ ଭଲସେ ଟିକେ ଭାଜିବେ। ଦେଖନ୍ତୁ ଲୁଣ ଟିକେ ପକାଇଦେବେ। ଲୁଣ ପକାଇ ଭଲସେ ଭାଜିବେ। ହଳଦୀ ଟିକେ ଅଳ୍ପ କମ୍ ଟିକେ ପକାଇବେ। ଛତୁ ପାଇଁ ଦେଖନ୍ତୁ ପିଆଜ ରସୁଣ ଆଉ ଅଦା ମସଲା କରି ରଖାହେଇଛି। ଛତୁରେ ପଡ଼ିବ। ଛତୁ ମସଲା ପୁରା ରେଡ଼ି ହେଇକି ଅଛି ଏବେ। ଛତୁ ଏବେ ପୁରା ଭାଜି ହେଇଗଲାଣି। ଏବେ କାଢ଼ିଦେବା ତାକୁ। କାଢ଼ିକି ପିଆଜ ଭାଜିବା। ତେଲ ଏବେ ଅଳ୍ପ କମ୍ ଦେବେ। ଗରମ ହେଇ ଆସିଲେ ପିଆଜ ପକାଇବେ। ଚିନି ଟିକେ କମ୍ ଅଳ୍ପ କମ୍ ଟିକେ ପକାଇବେ। ଦେଖନ୍ତୁ ସାଙ୍ଗମାନେ ଏଇଟା ହେଉଛି ତେଜପତ୍ର, ଏଇଟା ହେଉଛି ଲବଙ୍ଗ, ଏଇଟା ହେଉଛି ଗୁଜୁରାତି, ଏଇଟା ହେଉଛି ଡାଲଚିନି, ଏଇଟା ହେଉଛି ଆମର ଗୁଟମରିଚ। ଏହା ସବୁ ପକାଇବେ। ଗରମ ହେଇ ଆସିଲାଣି ଏ ପକାଇଦେବେ। ତାପରେ ପିଆଜ ପକାଇଦେବେ ଏବେ। ଭଲସେ ଭାଜିବେ। ପିଆଜ ଟିକେ ହେଇ ଆସିଲା ବେଳକୁ ଗୋଟା ରସୁଣ ଟିକେ ପକାଇବେ। ବହୁତ ଟେଷ୍ଟି ଆସିବ। ତାକୁ ଟିକେ ଭାଜିଦେବେ। ଏବେ ପିଆଜ ହେଇଯାଇଛି। ତାପରେ ମସଲା ପକାଇଦେବେ। ମସଲାକୁ ପକାଇ ଭଲସେ ଭାଜି ନେବେ। ଅଳ୍ପ ଅନୁସାରେ ଲଙ୍କାଗୁଣ୍ଡ ଦେଇନେବେ। ତାପରେ ହଳଦୀ ଅଳ୍ପ ଅନୁସାରେ ପକାଇଦେବେ। ଛତୁ ପକାଇ ନେବେ। ଏବେ ଛତୁ ହେଇଯାଇଛି। ପୁରା ବହୁତ ଟେଷ୍ଟି ଅଛି। ମୁଁ ଚାଖି ସାରିଲିଣି। ବହୁତ ଟେଷ୍ଟି ଅଛି।